ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନନ୍ଦିନ ପରି ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ସମ୍ପର୍କରେ। ଏହି ଦିନଚର୍ଯ୍ୟା କାର୍ଯ୍ୟକ୍ରମ ସମ୍ପର୍କଟିକୁ ସର୍ବପ୍ରଥମେ ନିଜ ନିଜର ରାଶି ଦେଖିବା ପୂର୍ବରୁ ଆପଣମାନେ ଦେଖିବା ଦରକାର, କାହିଁକି ନା ଏହି ଦିନଚର୍ଯ୍ୟା କାର୍ଯ୍ୟକ୍ରମରେ ଅନେକ କିଛି ଆପଣମାନଙ୍କର ଜାଣିବାର ଅଛି। ତେବେ ଚାଲନ୍ତୁ, କ'ଣ ଜାଣିବାର ଅଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଆଜି ଚୈତ୍ର ମାସ 28 ଦିନ, ଅପ୍ରିଲ ମାସର 11 ତାରିଖ, ଶନିବାର। ଆଜି ନବମୀ 39 ଦଣ୍ଡ 27, ରାତ୍ରି 9ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ଉତ୍ତରାଷାଢ଼ ନକ୍ଷତ୍ର 13 ଦଣ୍ଡ 14, ଦିବା 10ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଦ୍ଧ ଯୋଗ, ତୈତୁଲ୍ୟକରଣ। ତେଣୁ ଆଜି ଘାତଚନ୍ଦ୍ର କହିଲେ ସିଂହ ରାଶିର, ଜନ୍ମ ହେଉଥିବା ଶିଶୁର ଆଜି ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ନରଗଣ, ଦିବା 10ଟା 51 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 10ଟା 51 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ ଓ କୃଷି, ସନ୍ତାନ ହାନି। ତେଣୁ ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଭୂତକାଂସ୍ୟ ଦାନ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଲାଉ ଭୋଜନ ନିଷେଧ। ରାତ୍ରି 9ଟା 20 ମିନିଟ୍ ପରେ କଳମ ଶାଗ ଭୋଜନ ନିଷେଧ। ବିବିଧ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ଶରଣ ପଞ୍ଚକ ଚାଲୁଛି। ଆଜିର ଅଶୁଭ ବେଳା, କାଳବେଳା କହିଲେ ପ୍ରାତରୁ 7ଟା 7 ମିନିଟ୍ ମଧ୍ୟରେ, 4ଟା 36 ମିନିଟ୍ ପରେ 5ଟା 58 ମିନିଟ୍ ମଧ୍ୟରେ। ବାର ବେଳା ଦିବା 1ଟା 23 ମିନିଟ୍ ପରେ 2ଟା 59 ମିନିଟ୍ ମଧ୍ୟରେ। କାଳରାତ୍ରି ସନ୍ଧ୍ୟାରୁ 7ଟା 32 ମିନିଟ୍ ମଧ୍ୟରେ, ରାତ୍ରି 3ଟା 51 ମିନିଟ୍ ପରେ। ତେବେ ଆଜିର ଶୁଭ ବେଳା ଅମୃତ ଯୋଗ, ଧ୍ୟାନ ଦିଅନ୍ତୁ, ଦିବା 9ଟା 33 ମିନିଟ୍ ପରେ 12ଟା 44 ମିନିଟ୍ ମଧ୍ୟରେ, ରାତ୍ରି 12ଟା 23 ମିନିଟ୍ ପରେ ଏବଂ 1ଟେ 59 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଯ୍ୟା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ, କାର୍ଡ଼ ମାଧ୍ୟମରୁ ଆମେ 12ଟି କାର୍ଡ଼ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଅପ୍ରିଲ ମାସର 11 ତାରିଖ, ଶନିବାର? ପ୍ରଥମେ ମେଷ ରାଶି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, 1-1 ଅଶ୍ୱିନୀ ନକ୍ଷତ୍ର, 2-1 ଦ୍ୱିଜା ନକ୍ଷତ୍ର, 3-1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଉପରେ ବହୁତ ଅଧିକ କାମ ଆଜି ରହିବ। ଆପଣଙ୍କର ମାଇଣ୍ଡ ବା ମନ ସବୁ ବାଲାନ୍ସରେ ରହିବ। ଆଜି ବୁଝିପାରିବେ ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଯଦି ସତ୍ୟତା ରଖିବେ, ତେବେ ଆପଣ ଠିକ୍ ଡିସିସନରେ ପହଞ୍ଚି ପାରିବେ। ଆପଣ ଯେକୌଣସି କର୍ମ କରିବେ, ଆଜି ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି, ତେବେ ରାସ୍ତା ବହୁତ ହୁଏତ କଠିନ ହୋଇପାରେ। ତେଣୁ ଆପଣଙ୍କ ଦ୍ୱାରା ହେବ କି ନାହିଁ, ଏଭଳି ମନୋଭାବନା ଆପଣଙ୍କ ଠାରେ ସୃଷ୍ଟି ହେବ। ତେଣୁ ଯେମିତି ହଉ ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବା ପରେ ତେବେ ଦେଖିବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ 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 କାର୍ଯ୍ୟକୁ ଲକ୍ଷ୍ୟ କରି ଆଗକୁ ବଢ଼ିବେ ଆଉ ସଫଳତା ମଧ୍ୟ ପାଇବେ। ଟିକେ ଆପଣଙ୍କ ସହିତ ମତି ବିଭ୍ରାନ୍ତିଆ ରହିବ, କେହି ବାଦ ବିବାଦ, ଯୁକ୍ତିତର୍କ କରିପାରେ। ସେଥିପ୍ରତି ଟିକେ ଆଜି ଧ୍ୟାନ ରଖିବେ ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ମୋର ପ୍ରିୟ ମେଷ ରାଶିର ମା ଭଉଣୀମାନଙ୍କ ପାଇଁ, ମେଷ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ। ବିଶେଷ କରି ଏଇ ମେଷ ରାଶିର ଭାଗ୍ୟଫଳ ଅନୁକୂଳ ହୋଇନଥାଏ। ନିଷ୍ଠାର ସହିତ ଏମାନେ କର୍ମ କରି ମଧ୍ୟ ପ୍ରଶଂସା ପାଇବା ଏମାନଙ୍କ ପାଖରେ ବହୁତ କଷ୍ଟକର ହୋଇଥାଏ। ତେଣୁ ଉଚ୍ଚ ଆଶା ଜୀବନରେ ଏମାନଙ୍କର ଅନେକ ସମୟରେ ରହିଯାଏ। ଅଭାବ ଅନାଟନ, ଚିଡ଼ଚିଡ଼ା ସ୍ୱଭାବ ଧାରଣ ନ କରି ଯଦି କାର୍ଯ୍ୟ ଶାନ୍ତ ମନରେ କରିବେ, ଶୁଭ ଫଳ ଏମାନଙ୍କ ଜୀବନରେ ମିଳିବ। କର୍ମଜୀବୀମାନେ ଘାଣ୍ଟି ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ଏମାନେ ହୋଇଥାନ୍ତି। ଏମାନଙ୍କର ଗୋଟିଏ କଥା ହେଲା ଜିଦି ଆଉ ରୋଗ ରାଗ। ତେଣୁ ଏଇ ଜିନିଷଟାକୁ ଏମାନେ ଯଦି ମା ମାନେ କଣ୍ଟ୍ରୋଲ କରିକି ରଖିବେ, ତାହେଲେ ଜୀବନରେ ଅନେକ ଉନ୍ନତି କରିପାରିବେ। ଆଉ ପ୍ରତ୍ୟେକ ଦିନ ମଙ୍ଗଳ ଓ ହନୁମାନଙ୍କୁ କିମ୍ବା ଶ୍ରୀରାମକୁ ଆରାଧନା ଏମାନେ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନଙ୍କର ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ, ମତି ଶାନ୍ତ ନିଶ୍ଚିତ ରହିବ। କାର୍ଯ୍ୟରେ ସଫଳତା ଆପଣମାନେ ନିଶ୍ଚିତ ପାଇପାରିବେ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। 3-2 କୃତିକା ନକ୍ଷତ୍ର, 4-2 ରୋହିଣୀ ନକ୍ଷତ୍ର, 5-2 ମୃଗଶିରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ବୃଷ ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ କାର୍ଡ଼ ଆସିଛି। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ରହିବ। ଆପଣଙ୍କ ପାଖରେ ବହୁତ କାମ ବି ରହିବ। ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ, କୋଉଟା ନାହିଁ, ଟିକେ ଛନ୍ଦି ହେବାର ଯୋଗ ଦେଖାଦେବ। ଆପଣ ମନକୁ ଟିକେ ଶାନ୍ତ ରଖନ୍ତୁ ଆଉ ଭାବନ୍ତୁ ଆପଣ କ'ଣ କରିବେ। ଯାହା ଆପଣଙ୍କୁ ଠିକ୍ ଲାଗିବ, ଯାହା ଆପଣ କରିପାରିବେ, ସେ ହିଁ ଆଜି କରନ୍ତୁ। କାରଣ ଅନ୍ୟ ଉପରେ ଆଜି ଯଦି ଧ୍ୟାନ ଦେବେ, ତାହେଲେ ଦ୍ୱନ୍ଦ୍ୱ ଭିତରେ ଯାହା ବି କିଛି କାର୍ଯ୍ୟ ଆପଣଙ୍କ ହାତରେ ରହିଛି, ତା ବି ହାତ ଛଡ଼ା ହେଇଯାଇପାରେ। ତେଣୁ ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ଟିକେ ନେଗେଟିଭ୍ କାର୍ଡ଼ ଅଛି। ମନରେ ଯେଉଁ ଲୋଭ ରଖିଛନ୍ତି, ସେ ଲୋଭଟାକୁ ଆଜି ଟିକେ କଣ୍ଟ୍ରୋଲ କରନ୍ତୁ, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିମାନେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଯେ ବୃଷ ରାଶିର ମହିଳାମାନଙ୍କ ପାଇଁ, ମୋର ମା ମାନଙ୍କ ପାଇଁ ଭାଗ୍ୟଫଳ କିପରି ସେମାନଙ୍କ ଜୀବନରେ ହେଇଥାଏ। ମନେ ରଖନ୍ତୁ, ବୃଷ ରାଶିର ମହିଳାମାନେ ବା ମା ମାନେ ସବୁ ଦିଗରୁ ସନ୍ତୋଷ, ପ୍ରାଚୁର୍ଯ୍ୟତା ପ୍ରାପ୍ତିର ଆଶା ଏମାନଙ୍କର ଅଛି ଆଉ ଅଭିଷ୍ଟ ସିଦ୍ଧି ଘଟିପାରେ। କାରଣ ଏମାନେ ଆଦୃତ ଲାଭ କରିଥାନ୍ତି, ଯାହାକି ଏମାନେ ପରିବାରରେ ଗୋଟେ ସ୍ୱତନ୍ତ୍ରତା ଆଦୃତ ଲାଭ କରିଥାନ୍ତି। ସ୍ୱାମୀ ସନ୍ତାନ ସୁଖ ପାଇ ଖୁସି ହୁଅନ୍ତି। କର୍ମଜୀବୀମାନେ ସମସ୍ୟା ମୁକ୍ତ ହୋଇ ଆଦର ସମ୍ମାନ ହେବେ ଓ ନାନାଦି ସମସ୍ୟାର ମଧ୍ୟ ବେଳେବେଳେ ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏମାନଙ୍କ ପାଇଁ ମୁଖ୍ୟ ପ୍ରତିକାର ହେଲା ଶୁକ୍ର ଓ କାର୍ତ୍ତିକେୟଙ୍କର କିମ୍ବା ଲକ୍ଷ୍ମୀଙ୍କର ଆରାଧନା ନିଶ୍ଚିତ ଭାବରେ କରନ୍ତୁ, ଦୈନନ୍ଦିନ କରନ୍ତୁ। ନିଶ୍ଚିତ ଆପଣ ସଂସାର ପଥରେ ସବୁ ବିଘ୍ନ ଦୂର ହୋଇ ଆପଣଙ୍କର ଇଚ୍ଛା ପୂରଣ ନିଶ୍ଚିତ କରିପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟରେ। 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଫାଇଭ୍ ଅଫ୍ କପ୍। ଲାଇଫରେ ବହୁତ କଷ୍ଟ ଦୁଃଖକୁ ଆପଣ ସାମ୍ନା କରୁଛନ୍ତି। ଆଜି ବି ମଧ୍ୟ ଏମିତି କିଛି କଷ୍ଟ ମନ ଭିତରେ ରହିଛି। ଜୀବନରେ ଅନେକ କଷ୍ଟ ଦୁଃଖକୁ ଚେଷ୍ଟା କରୁଛନ୍ତି ଦୂରେଇବା ପାଇଁ, କିନ୍ତୁ ଆପଣ ଚାହୁଁଛନ୍ତି ଜୀବନରେ କିଛି ବୋଧେ ନାହିଁ, ଆଉ ବୋଧେ ସମ୍ଭବ ନୁହଁ, ମୁଁ ଆଗକୁ ଯାଇପାରିବି କି, ସମସ୍ୟାର ମୁକ୍ତ ହେଇପାରିବି, ଏମିତି ଅନେକ କିଛି ଭାବନା ଆସିବ। କିନ୍ତୁ କଷ୍ଟ ସହିଲେ କୃଷ୍ଣ ମିଳନ୍ତି, ଏ କଥା ମୁଁ ବହୁବାର ଆପଣମାନଙ୍କୁ କହିଛି। ଆଜି ଆପଣଙ୍କର କୌଣସି ଜିନିଷ ହଜିବା, ଭାଙ୍ଗିବା, ନଷ୍ଟ ହେବା, ଏସବୁ ଜିନିଷ ଉପରେ ରହିପାରେ। ଟିକେ ଈଶ୍ୱର ପ୍ରେମୀ ହେଇକି ଆଜି ରୁହନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ତେବେ ମିଥୁନ ରାଶି ବ୍ୟକ୍ତିମାନେ, ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ମିଥୁନ ରାଶିର ମା ମାନେ ତାଙ୍କର ଯେ କି ଭାଗ୍ୟଫଳ କିପରି ହୋଇଥାଏ ସଂସାର ମଧ୍ୟରେ। ମନେ ରଖନ୍ତୁ, ସର୍ବଦା ସର୍ବଦା ଏମାନେ ମାନେ ଯାହାକୁ କହନ୍ତି ବିବାଦମାନା ହୋଇ ଆଦୃତ ହରାଇବା ସହ ମାନସିକ ଅସ୍ଥିରତା, ମାନେ ଅସ୍ଥିରତା ମଧ୍ୟରେ ନାନାଦି ପୀଡ଼ାରେ ଭୋଗି ପାରନ୍ତି ଏହି ମିଥୁନ ରାଶିର ମା ମାନେ। ପରିବାରରେ ଅସହଯୋଗ ସବୁବେଳେ ଲାଗି ରହିଥାଏ, ମୁକାବିଲା କରିବାକୁ ପଡ଼ିଥାଏ। କର୍ମଜୀବୀମାନେ ନାନାଦି ଝାମେଲା ଓ ଦୁଃଖ ସହି ଲଢ଼ି ଲଢ଼ି କଷ୍ଟରେ ନିଜର ସ୍ଥିତି ବଜାୟ ରଖିବା ଅନୁମାନ କରାଯାଏ। ତେଣୁ ଏମାନଙ୍କୁ ଯଦି ତ୍ରାହି ବା ମୁକ୍ତ ହେବାକୁ ଚାହାନ୍ତି, ସବୁବେଳେ ବୁଧ ଓ ବିଷ୍ଣୁ ଆଉ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦୁଃଖ ଖଣ୍ଡିତ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଦ ମୁନ୍ କାର୍ଡ଼। ତେବେ 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ରତା ରହୁଛି, କିଛି ଗୋଟେ ଅହଂଭାବ ରହୁଛି, ତାକୁ ତ୍ୟାଗ କରନ୍ତୁ। ତାହେଲେ ଆପଣଙ୍କର ପାଖାପାଖି ଥିବା ସବୁ କାର୍ଯ୍ୟ ପଜିଟିଭରେ ପରିଣତ ହେବ, ଆପଣକୁ କିଛି ଭଲ ରାସ୍ତା ସେଥିପାଇଁ ଖୋଲିବ। ତା ନହେଲେ କାର୍ଯ୍ୟ ବିଗିଡ଼ି ଯିବାର ସମ୍ଭାବନା ରହିବ। ଆପଣ ସତର୍କ ରହିବା ଆବଶ୍ୟକ ଅଛି। ଯଦି ଆପଣ ଅହଂଭାବକୁ ତ୍ୟାଗ କରୁଛନ୍ତି, ଆପଣ ଭାବ ପ୍ରବଣତା କାରଣରୁ ପ୍ରାୟ ଚିନ୍ତିତ ଅଧିକାଂଶ ସମୟରେ ସେଥିପାଇଁ ରହିବାକୁ ପଡ଼ୁଛି। ଏହି ଅହଂଭାବ କେବେ ସାଟିସ୍ଫାଏଡ୍ ହେଉନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହିବାକୁ ପଡ଼ୁଛି, ସବୁବେଳେ ଉଦାସୀନ ରହିବାକୁ ପଡ଼ୁଛି। ଆପଣ ଲାଇଫରେ କୌଣସି ନାହିଁ କୌଣସି ଜିନିଷର କିଛି ଗୋଟେ ଅପୂରଣ ରହିଯାଉଛି। ତେଣୁ ଆଜି ଆପଣଙ୍କର ସେମିତି କିଛି ନାହିଁ। ଆଜି ଆପଣଙ୍କର ଏଇ ଯେଉଁ ଅହଂଭାବକୁ ଯଦି ଆପଣ ତ୍ୟାଗ କରିବେ, ତାହେଲେ ଆପଣଙ୍କୁ ପ୍ରୀତି ଲାଭ ଆଉ ସରାଗତା, ଭଲ ପାଇବା ଆଉ ପ୍ରତିଟି କାର୍ଯ୍ୟ ସହଜ ସହଜ ଭାବରେ ଆପଣ ହସ୍ତଗତ କରିପାରିବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ମୋର ପ୍ରିୟ କର୍କଟ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ। ତେଣୁ ମାମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ସଂସାର ଭିତରେ ଭୋଗ ବିଳାସ, ସୁଖ ସନ୍ତୋଷରେ ପ୍ରାୟ ସମୟ କଟେଇଥାନ୍ତି। ଉଚ୍ଚ ଆଶା ଫଳ ଆଶାବାଦୀ ଯୁକ୍ତ ଯାହାକି ହୋଇପାରନ୍ତି। ପାରିବାରିକ ଆଦୃତ, ସମ୍ମାନ, ସହଯୋଗ ପ୍ରାପ୍ତିର ଆଶା ରହୁଛି ଆପଣମାନଙ୍କର। କିନ୍ତୁ ମଝିରେ ମଝିରେ ମୋର ପ୍ରିୟ କର୍କଟ ରାଶିର ମା ମାନେ ମଝିରେ ମଝିରେ ମିଥ୍ୟା ଅପମାନ, ନାନାଦି ପୀଡ଼ାରେ ଆକ୍ରାନ୍ତ ଆପଣ ହେବାର ଯୋଗ ଦେଖା ଦେଇଥାଏ। କର୍ମଜୀବୀମାନେ ନାନା ଦିଗରୁ ଉପକୃତ ହୋଇ କର୍ମକ୍ଷେତ୍ରରେ ସୁନାମ ଅର୍ଜନ ମଧ୍ୟ କରିଥାନ୍ତି। ତେବେ ନିଜର ସ୍ଥିତିକୁ ଭଲ ରଖିବା ପାଇଁ ମା ମାନେ, ଭଉଣୀମାନେ, ପ୍ରତିକାର ମୁଁ କହୁଛି, ଚନ୍ଦ୍ର, ଶିବ ଓ ଭୁବନେଶ୍ୱରୀଙ୍କର ଆରାଧନା ସବୁବେଳେ କରନ୍ତୁ। ଶିବ ମନ୍ଦିର ଦର୍ଶନ କରନ୍ତୁ, ମା ପାର୍ବତୀଙ୍କୁ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସଂସାର ଭିତରେ ଯେଉଁ ସମସ୍ୟା ସମାଧାନ ହୋଇ ସୁଖ ସନ୍ତୋଷ ଅନୁଭବ କରିପାରିବେ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10-5 ମଘା ନକ୍ଷତ୍ର, 11-5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଇ ଯେଉଁ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍, ଆପଣଙ୍କୁ ସମ୍ମାନିତ ହେବାର ଯୋଗ ଅଛି। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କରିପାରିବେ, କିନ୍ତୁ ପରିଶ୍ରମ ଟିକେ କରିବାର ଅଛି। ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଥିଲେ ଆଜି ଦୂରେଇ ଯିବ। କିନ୍ତୁ ଆଜି ଆପଣଙ୍କର ଯେହେତୁ ଘାତ ଚନ୍ଦ୍ର ଯୋଗ ଅଛି, କାହାରି ସହିତ ଯୁକ୍ତି ତର୍କ, କଳି ଝଗଡ଼ାରୁ ଟିକେ ନିବୃତ୍ତ ରୁହନ୍ତୁ। ଆଉ। ଯାହାକି ଲୁହା ଲକଟ ଠାରୁ ଦୂରେଇକି ରୁହନ୍ତୁ। ଯାନବାହନ କ୍ଷେତ୍ରରେ ଦୂରଯାତ୍ରା ଆଜି କରନ୍ତୁ ନାହିଁ, ତେବେ ଦିନ ଆପଣଙ୍କର ଠିକ୍ ଠାକ୍ ରହିବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ସିଂହ ରାଶିର ମହିଳାମାନଙ୍କର ଭାଗ୍ୟ ଫଳ କିପରି ହୋଇଥାଏ, ତେଣୁ ସଂସାର ଭିତରେ ସେମାନେ କିପରି ଗତି କରିଥାନ୍ତି। ଆସନ୍ତୁ ଦେଖିବା। ଏହି ସିଂହ ରାଶିର ମା ମାନେ ବା ମହିଳାମାନେ ଆଶାବାଦୀ, କର୍ମଯୁକ୍ତା ହୋଇ ଉଚ୍ଚ ଆଶାକୁ ଏମାନେ ପୂରଣ କରିବା ସହିତ ବିଭବଶାଳିନୀ ହୋଇ ସୁଖରେ ସ୍ୱାମୀ ସନ୍ତାନ ସହ କାଟିଥାନ୍ତି। କର୍ମଜୀବୀମାନେ ବିଭିନ୍ନ ବାଟରେ ଉପକୃତ ହୋଇ ବେଳେ ବେଳେ ଅଶାନ୍ତି ଉପଲବ୍ଧ ହୋଇପାରନ୍ତି। ତେଣୁ ପ୍ରତିକାର କ'ଣ ନା ରବି ଆଉ ସୂର୍ଯ୍ୟ, ସ୍ୱାମୀଙ୍କର ଆରାଧନା କଲେ, ମାଙ୍କର ଆରାଧନା କଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ପଥ ରାସ୍ତା ପୁରା ଉନ୍ମୁକ୍ତ ହୁଏ। ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ମାନେ ଉଚିତ ପଥରେ ପହଞ୍ଚି ପାରିଥାଏ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଆଜିର ଏଇଟ୍ ଅଫ୍ କପ୍ କାର୍ଡ। ମନ ଟିକେ କଷ୍ଟ ରହିବ। ପରିସ୍ଥିତିକୁ ଆପଣ ସାମ୍ନା କରିବା ପାଇଁ ମନରେ ଟିକେ ଭାବନା ଦୁର୍ବଳ ରହିବ। ଚାକିରି ବ୍ୟବସାୟ କ୍ଷେତ୍ରରେ ଖୁସି ରହିପାରିବେ ନାହିଁ, କାରଣ ଆପଣଙ୍କୁ ଯାହା ବି ଇନକମ୍ କରୁଛନ୍ତି, ମାନେ ଫାଇନାନ୍ସିଆଲ ଟିକେ ଲସ୍ ଦେଖା ଦେଇପାରେ। ଆଉ ଅଧିକ ସମୟ ନେଗେଟିଭ କଥା ଭାବି ଭାବି ଆପଣଙ୍କର ସବୁବେଳେ ମାନେ ଯାହାକୁ କହନ୍ତି ନେଗେଟିଭ କଥା ଭାବି ଭାବି ସବୁବେଳେ ଖରାପ ଜିନିଷକୁ ଆଦୃତ କରୁଛନ୍ତି। ତେଣୁ ଆଜି ଏସବୁ ମନରୁ କାଢ଼ନ୍ତୁ। ଯେତିକି ଭଗବାନ ଆପଣଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ ହୋଇକି ପ୍ରଦାନ କରୁଛନ୍ତି, ସେତିକିରେ ଆପଣ ଖୁସି ହୁଅନ୍ତୁ। ଆଜି ନିଶ୍ଚିତ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଆଜି ଅଳ୍ପ ଆୟ ହେବାର ଯୋଗ ଅଛି। ତେଣୁ ସେତିକି ଯାହା ଭଗବାନ ଭାଗ୍ୟରେ ମିଳୁଛି, ତାହାକୁ ନେଇକି ଆଜି ପୂର୍ଣ୍ଣ ଖୁସି ହେଲେ ଭଗବାନ ପୁନର୍ବାର ନିଶ୍ଚିତ ଭାବରେ ଆଗକୁ ଆପଣଙ୍କୁ ଭଲ କିଛି ସୁଗମ ପଥ ଦେଖେଇବେ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ କନ୍ୟା ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟ ଫଳ କିପରି ହୋଇଥାଏ, ମା ମାନେ ସଂସାର ଭିତରେ କିପରି ଆପଣମାନେ ସମୟ ବିତେଇଥାନ୍ତି, ଧ୍ୟାନ ଦିଅନ୍ତୁ। ପାରିବାରିକ ସମସ୍ୟାରେ ଆକୁଣ୍ଠ ଡୁବି ଅଣନିଶ୍ୱାସୀ ହେବା ପରି ଆପଣଙ୍କୁ ଲାଗିଥାଏ। ଯେତେ ପରିଶ୍ରମ କରିଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବା କଷ୍ଟକର ହୋଇଥାଏ। କର୍ମଜୀବୀମାନେ ନାନାଦି ଝାମେଲାରେ ଗତି କରି ଧୈର୍ଯ୍ୟ ଓ ସଂଯମତା ବଳରେ ନିଜକୁ ସ୍ଥିର ରଖି ପାରନ୍ତି। କିନ୍ତୁ ପ୍ରତିକାର କ'ଣ ନା ଆପଣମାନେ ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କଲେ ଆପଣଙ୍କର ମୁଣ୍ଡରୁ ବୋଝ ଓହ୍ଲେଇଥାଏ ଆଉ ଆପଣ ଉଚିତ ମାର୍ଗରେ ପହଞ୍ଚି ନିଶ୍ଚିତ ସୁଖକୁ ଅନୁଭବ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାତୀ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ତୁଳା ରାଶି, ଆପଣମାନଙ୍କ ପାଇଁ କାର୍ଡ ଆସିଛି ସେଭେନ୍ ଅଫ୍ ସୋର୍ଡସ୍। ଯେ କି ଆପଣ ଆଜି ଆପଣ ତ ପୂର୍ବରୁ ବହୁତ ଚାଲାକ, ମିଛ କଥା କହିବାକୁ ପ୍ରାୟ ଏଡ଼ି ବସନ୍ତି। ଆପଣ କିଛି ଭୁଲ କାମ ଯଦି ଆଜି କରିବେ, ଧରା ପଡ଼ିଯିବେ। ମିଛ କହିଲେ ବି ଜଣା ପଡ଼ିଯିବ। ତେଣୁ ଯାହା ବି କାମ କରିବେ, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରି କାମ କରନ୍ତୁ। ଯଦି ବି ଲୁଚାଣିଆ କିଛି କାମ କରନ୍ତି, ତାହେଲେ ପ୍ଲାନିଂ ସହ କରନ୍ତୁ। ତା ନହେଲେ ଆପଣଙ୍କର ଚକ୍ରାନ୍ତ ଧରା ପଡ଼ିଯିବାର ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ପଇସାକୁ ଯତ୍ନରେ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ ନାହିଁ। ବୁଡ଼ିଯିବାର ଆଶଙ୍କା ଆଜି ରହୁଛି। ଆପଣଙ୍କ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ରିଟର୍ଣ୍ଣରେ ଯଦି କିଏ କହେ ଅଧିକ ଫଳ ଆସିବ, ତଥାପି ଆପଣ ଇନଭେଷ୍ଟ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିବେ। ଆପଣଙ୍କ ନାମରେ ମିଛ କଥା କୁହାବୋଲା ହେଇପାରନ୍ତି, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣ କିନ୍ତୁ ଆଜି ଅନ୍ୟର ଉପକାର କରିବେ। ପରର ଉପକାର କରି ନିଜର ଭାଗ୍ୟକୁ ପୁନରାବୃତ୍ତି କରିବାର ସୁଯୋଗ ହାତକୁ ଆସିବ। ତେଣୁ ଆଜି ଆପଣ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଉପକାର କରନ୍ତୁ। ନିଶ୍ଚିତ ଆଗାମୀ ପାଇଁ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ମୋର ପ୍ରିୟ ତୁଳାରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି ହୋଇଥାଏ। ପାରିବାରିକ ସମସ୍ୟା ମଧ୍ୟରେ ହନ୍ତସନ୍ତ ହୋଇ କ୍ଷୋଭ ପ୍ରକାଶ ଏମାନେ କରିଥାନ୍ତି। ମତାନ୍ତର ଠାରୁ ମନାନ୍ତର ଭିତରେ ବାକ ସଂଯତ ନ ରଖିଲେ ନିନ୍ଦା ପାଇବା ଏମାନଙ୍କ ଭାଗ୍ୟରେ ଆସିଥାଏ। ଅନୁମାନ କର୍ମଜୀବୀମାନେ ଆବଦ୍ଧ ଯୋଗରେ ପଡ଼ି ରୁଦ୍ଧ ଶ୍ୱାସ ହେବା ଏମାନଙ୍କ ଭିତରେ ଜଣାଯାଇଥାଏ। ତେଣୁ ମୋର ପ୍ରିୟ ତୁଳାରାଶିର ମହିଳାମାନେ ବା ମା ମାନେ ମନେ ରଖନ୍ତୁ, ଶୁକ୍ର ଆଉ କାର୍ତ୍ତିକେୟଙ୍କର କିମ୍ବା କମଳାଙ୍କର ଆରାଧନା ସବୁବେଳେ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ବୁଡ଼ରୁ ମୁକ୍ତ ହୋଇ ସୁଖରେ ସଂସାର କରିପାରିବେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ବିଛା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ ଆସିଛି ସିକ୍ସ ଅଫ୍ ୱାନ୍ସ, ଯାହାକି ଇଏ ପଜିଟିଭ କାର୍ଡ ଅଛି। ଲୋକମାନେ ଆପଣଙ୍କ ପରି ହେବାକୁ ଚାହିଁବେ। ଆଜି ଆପଣ ସବୁ କାର୍ଯ୍ୟ ଜିତି ହାସଲ କରିବାକୁ ଚେଷ୍ଟା କରିବେ। ସବୁଠି ଆଦର ସମ୍ମାନ ଆପଣଙ୍କୁ ମିଳିବା ପାଇଁ ଆପଣ ମଧ୍ୟ ଚେଷ୍ଟା ଜାରି ରଖିବେ। ବହୁତ ଭଲରେ ଦିନ ଆପଣଙ୍କର ଯିବ, କିନ୍ତୁ ଆପଣଙ୍କ ହସ୍ତରୁ କିଛି ଅର୍ଥ କ୍ଷୟ ହେବ। କାହିଁକି ନା ଲୋକେ ଆପଣମାନଙ୍କୁ ଆଜି ପ୍ରଶଂସିତ କରିପାରନ୍ତି। କୌଣସି କାର୍ଯ୍ୟରେ ଟିକେ ଟେକିଦେଲେ ବା ସପୋର୍ଟ କଲେ ଆପଣଙ୍କର ମନ ଦ୍ୱିଗୁଣିତ ଆଜି ଖୁସି ହେଇପାରେ। ସେଇ ଖୁସିରେ ଆପଣ ନିଶ୍ଚିତ ଭାବରେ କିଛି ଅର୍ଥ କ୍ଷୟ ହେବାର ଯୋଗ ଦେଖାଦେଉଛି। ନହେଲେ ଏମିତି ନହେଲେ ବି ଅର୍ଥ କିଛି ଆପଣଙ୍କ ହାତରୁ ଯାଇପାରେ, ହଜି ଯାଇପାରେ, କିମ୍ବା କୌଣସି କାର୍ଯ୍ୟରେ ଇନଭେଷ୍ଟ କରିପାରନ୍ତି, କିମ୍ବା କୌଣସି ଖୁସିରେ ଖର୍ଚ୍ଚ ମଧ୍ୟ ଆଜି କରିପାରନ୍ତି। ତେବେ ଏଇ ବିଛା ରାଶିର। ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ବିଛା ରାଶିର ମହିଳାମାନଙ୍କର ଭାଗ୍ୟ ଫଳ କିପରି ହୋଇଥାଏ। ଏହି ମହିଳାମାନେ ସଂସାର ଭିତରେ ବା ପରିବାର, ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳଣି ନିମିତ୍ତ ଯଶ ଖ୍ୟାତି ଲାଭ କରିବାରେ ଆଶା ଅଛି। ଅଭୀଷ୍ଟ ସିଦ୍ଧି ଆଗକୁ ଆଗେଇ ଯାଆନ୍ତି। କର୍ମଜୀବୀମାନେ ନାନା ଘାତ ପ୍ରତିଘାତରେ ସମୟକୁ ଅତିବାହିତ କରିଥାନ୍ତି। ତେଣୁ ଏହି ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳଙ୍କର ଆରାଧନା କରନ୍ତୁ, ମା ମଙ୍ଗଳା ମାଙ୍କୁ ଧ୍ୟାନ କରନ୍ତୁ, ହନୁମାନଙ୍କୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଅନେକ କାର୍ଯ୍ୟରେ ସଫଳ ସୀମାରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି 19 ନଅ ମୂଳା ନକ୍ଷତ୍ର, 20 ନଅ ପୂର୍ବାଷାଢ଼ ନକ୍ଷତ୍ର, 21 ନଅ ଉତ୍ତରାଷାଢ଼ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ଧନୁରାଶି, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ପେଜ୍ ଅଫ୍ ପେଣ୍ଟାକ୍ଲସ୍। ଇଏ ଚନ୍ଦ୍ରମାଙ୍କର କାର୍ଡ଼, ପଜିଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣଙ୍କ ପାଖକୁ କିଛି ଖୁସି ଖବର ମିଳିପାରେ, ଆପଣଙ୍କୁ ସଫଳତା ମିଳିପାରେ। କ୍ୟାରିୟରରେ ଭଲ ଦିନ ଅଛି। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ରିଲେସନରେ ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି। ତେଣୁ ଆଜି ଆପଣଙ୍କୁ ସୁଖ ସନ୍ତୋଷ ଅନୁଭବ କରିପାରନ୍ତି। ଫୋନ୍ ମାଧ୍ୟମରେ କାହା ସହିତ ମନୋରଞ୍ଜନ ହୋଇପାରନ୍ତି। ତେବେ ଦିନ ଆପଣଙ୍କର ଭଲ ରହିବ। ଏହି ଧନୁରାଶିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଧନୁରାଶିର ମହିଳାମାନଙ୍କର ଭାଗ୍ୟ ଫଳ କିପରି ହୋଇଥାଏ। ମା ମାନେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ପରିବାର ଓ ବନ୍ଧୁବାନ୍ଧବ ଭିତରେ ନିଜର ଉତ୍ତମ ଚଳଣି ନିମିତ୍ତ ଯଶ ଖ୍ୟାତି ଲାଭ କରିବାରେ ଏମାନେ ପାରଙ୍ଗମ ଅଟନ୍ତି। ଅଭୀଷ୍ଟ ସିଦ୍ଧିର ସମ୍ଭାବନା ବି ଅଛି। କର୍ମଜୀବୀମାନେ ମାନେ କର୍ତ୍ତୃପକ୍ଷଙ୍କର ପ୍ରଶଂସା ପାତ୍ର ମଧ୍ୟ ଏମାନେ ହୋଇଥାନ୍ତି। ତେଣୁ ଏମାନଙ୍କର ସବୁବେଳେ ଚାଲିଚଳଣି ଭଲ ରହିବା ପାଇଁ ତେବେ ବୃହସ୍ପତି ଓ ବିଷ୍ଣୁ ତାରାଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ ପେଣ୍ଟାକ୍ଲସ୍। ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ଧନ, ଦୌଲତ, ମାନ, ମର୍ଯ୍ୟାଦା ସବୁ କିଛି ରହିବ। ଆଜି ଆପଣ କୌଣସି ପରିସ୍ଥିତିକୁ ଭାବି ଚିନ୍ତି କରନ୍ତୁ, ସଫଳତା ପାଇବେ ନିଶ୍ଚିତ। କ୍ୟାରିୟରରେ ଭଲ ଦିନ ଅଛି। ଆପଣ ବିଶ୍ରାମ ନିଅନ୍ତୁ, ଆରାମ କରନ୍ତୁ, ସବୁ ଠିକ୍ ହେବ। କାରଣ ଆଜି ଯେତେବେଳେ ଶ୍ରୀଚନ୍ଦ୍ର ଯୋଗ ଅଛି, ପ୍ରତି କ୍ଷେତ୍ରରେ ଦେଖି ଚାହିଁକି କାର୍ଯ୍ୟ କରିବା ଆପଣଙ୍କର ଆବଶ୍ୟକତା ଅଛି। ମୋର ପ୍ରିୟ ମକର ରାଶିର ଭାଇ ଭଉଣୀମାନେ, ମକର ରାଶିର ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ମକର ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟ ଫଳ କିପରି ହୋଇଥାଏ, ସଂସାର ଭିତରେ ଏମାନେ କିପରି ଗତି କରିଥାନ୍ତି। ମନେ ରଖନ୍ତୁ, ଆଧ୍ୟାତ୍ମିକତା ଆଡ଼କୁ ଏମାନେ ଢଳି ପାରନ୍ତି। ପାରିବାରିକ ଜୀବନ ବେଳେବେଳେ ଶ୍ୱାସରୋଧ ହୋଇପାରେ। ଅପଯଶ, ଅପନିନ୍ଦା ଭାଗିରେ ମଧ୍ୟ ଅତିଷ୍ଠ ହୋଇପାରନ୍ତି। ଜୀବନ ମାନେ କର୍ମଜୀବୀମାନେ ସନ୍ତୋଷ ଲାଭ ମଧ୍ୟ କରନ୍ତି। କିନ୍ତୁ ଏମାନେ ସମସ୍ୟା ବହୁଳରୁ ମୁକ୍ତ ହେବା ପାଇଁ ଏହି ମକର ରାଶିର ବ୍ୟକ୍ତିମାନେ ଯେ ଶନି ଆଉ ଶିବ, ଦକ୍ଷିଣ କାଳୀଙ୍କର ପ୍ରାୟ ଆରାଧନା କରନ୍ତୁ। ଜୀବନରେ ସବୁକିଛି ଦୂର ହୋଇଯିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି ଯେ କି ମ୍ୟାଜିସିଆନ୍। ଆପଣ କଠିନ ପରିଶ୍ରମ କରିବେ, ଯାହା ଚାହିଁବେ ଆପଣ କରିପାରିବେ। ଆପଣ ଯଦି ପରିଶ୍ରମ ନ କରିବେ, ସବୁ କିଛି ହାତଛଡ଼ା ହେଇପାରେ। ବହୁତ ପାୱାର କିନ୍ତୁ ଆପଣଙ୍କ ଭିତରେ ଆଜି ରହିବ, ଏନର୍ଜି ରହିବେ। ଯାହା ଚାହିଁବେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ସ୍ୱପ୍ନ ଯାହା ଥିଲା, ବର୍ତ୍ତମାନ ଠିକ୍ ତାକୁ ବାସ୍ତବରେ ପରିଣତ କରିବାର ଯୋଗ ଅଛି। କିନ୍ତୁ ଆପଣଙ୍କର ଏଇ ଢଙ୍ଗ ଢଙ୍ଗ ଚାଲି ଚଳଣିକୁ ଦେଖି ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି ଆଉ ଶତ୍ରୁର ଭୟ ମଧ୍ୟ ଆପଣଙ୍କ ପାଖରେ ଦେଖିବାକୁ ଆଜି ମିଳିପାରେ। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ତେବେ ଏଇ କୁମ୍ଭ ରାଶିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି କୁମ୍ଭ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟ ଫଳ କ'ଣ ହୋଇଥାଏ। ମା ମାନେ ଧ୍ୟାନ ଦିଅନ୍ତୁ। କ୍ଷୋଭ ଓ ସନ୍ତୋଷ ମଧ୍ୟରେ ସମୟ କଟିବ। ଯେତେ ଭଲ କାମ କଲେ ବି ପ୍ରଶଂସା ଭାଜନ ହେବେ ନାହିଁ। ଉଚ୍ଚ ଆକାଂକ୍ଷା ଫଳବତୀ ହେବା ମଧ୍ୟ କାଠିକର ହୋଇଥାଏ। କର୍ମଜୀବୀମାନେ ନାନାଦି ନିରାଶ ମଧ୍ୟରେ ଉବୁଟୁବୁ ହୋଇପାରନ୍ତି। ତେଣୁ ଏସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ମହାଦେବ ଓ କାଳୀଙ୍କର ମାନେ ଆରାଧନା କରନ୍ତୁ। ତେବେ ନିଶ୍ଚିତ ଭାବରେ ଉପକୃତ ହେବେ, ଏ ସମସ୍ୟା ବହୁଳ ମୁକ୍ତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି ଯାହାକି 25/12 ପୂର୍ବ ଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ନାଇଟ୍ ଅଫ୍ କପ୍। ଲାଇଫରେ କିଛି ନୂଆ ଅପରଚ୍ୟୁନିଟି ଆସିଥାଏ। ବାହାଘର ସମ୍ବନ୍ଧୀୟ ପ୍ରସ୍ତାବ କିମ୍ବା କୌଣସି କର୍ମ ସମ୍ବନ୍ଧୀୟ, ଚାକିରି ସମ୍ବନ୍ଧୀୟ, ଯାହା ବି ଭାବିବେ, ଆପଣଙ୍କ ପାଖକୁ ହୁଏତ କିଛି ଖବର ଆସିପାରେ। ତା ବି ଠିକ୍ ଆପଣଙ୍କ ପାଇଁ ରହିବ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଇଏ ନେଗେଟିଭ୍ କାର୍ଡ଼ ନୁହଁ, ଇଏ ପଜିଟିଭ୍ କାର୍ଡ଼ ଅଛି। କିଛି ତ ଉପାୟ ଆପଣଙ୍କୁ ଭଗବାନ ଗିଫ୍ଟ ଭାବରେ ପ୍ରଦାନ କରିବେ। ଆଉ ଯାହା ବି ହଉ, ଆପଣ ଆଜି ଖୁସି ରହିବେ। ତେଣୁ ଆପଣଙ୍କର ଦିନ ଭଲ ରହିବ। ଆପଣଙ୍କୁ କୌଣସି କର୍ମରେ ପ୍ରାଧାନ୍ୟତା ନିଶ୍ଚିତ ଭାବରେ ମିଳିବ। ମନ ଠିକ୍ ଠାକ୍ ରହିବ। ତେବେ ମୀନ ରାଶି ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ମୀନ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କ'ଣ ହୋଇଥାଏ। ମାନେ ଏମାନେ ଭୋଗ ବିଳାସରେ ଦିନ କାଟି ବସନ ଓ ଆଭୂଷଣ ଯୁକ୍ତା ହୋଇପାରନ୍ତି। ଆଶା ଆକାଂକ୍ଷା କ୍ରମଶଃ ପୂରଣ ହେବ। ଶାନ୍ତି, ସୁଖ, ଆନନ୍ଦରେ ଦିନ କାଟିବେ। ହୋଇପାରିବେ। ସନ୍ତାନ ସୁଖରୁ ବଞ୍ଚିତ ହେବା ଅନୁମାନ କାରିକାରୀ କରାଯାଇଥାଏ। କର୍ମଜୀବୀମାନେ ଅନେକ ଦିଗରୁ ଉପକୃତ ହୋଇପାରନ୍ତି। ତେଣୁ ଏମାନଙ୍କର ଭାଗ୍ୟକୁ ପୁନରାବୃତ୍ତି ବା ଉନ୍ନତ କରିବାକୁ ଆହୁରି ହେଲେ ବୃହସ୍ପତି ଭଗବାନ, ବାମନ ଓ ତାରାଙ୍କର ଆରାଧନା କରନ୍ତୁ ପ୍ରତ୍ୟେକ ଦିନ। ନିଶ୍ଚିତ ଶୁଭ ଫଳ ଆପଣ ପାଇବେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ବିଜୟ ହାସଲ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶିର ସମ୍ପର୍କରେ ମୁଁ ସଂକ୍ଷେପରେ ଆପଣମାନଙ୍କ ପାଖରେ ଉପସ୍ଥାପନାରେ ରଖିଲି। ଆଜିର ସମୟ ଅତିବାହିତ ହୋଇଥିବାରୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ କହୁଛି, ଆମର ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ଯେଉଁମାନଙ୍କର କିଛି ସମସ୍ୟା ଅଛି, ତା ସମାଧାନ ପାଇଁ, ପ୍ରତିକାର ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ନମ୍ବର ଦେଇଛୁ। ରହୁଛି, ନମସ୍କାର।